ଜଗତରେ ପାଇବୁନି ଏମିତି ଠାକୁରଟିଏ ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ ଭଗତିରେ ଦେଲେ ତାକୁ ରାନ୍ଧିକି କାଣିଛେ ଖୁଦ ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ ଅନ୍ନକୁ ଯେ ରଖେ ତାକୁ ମାରିବ କିଏ ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର ଉଡ଼ୁଥିବ ସେଇ ପତିତ ପାବନ ମହାନେତା ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ ସିଏ ମୋ ଜଗନ୍ନାଥ